ସାଙ୍ଗମାନେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଓମ୍ସ ଲ କଣ? ଏଥିପାଇଁ ବହୁତ ଭାଇ ମୋତେ କମେଣ୍ଟ କରିଥିଲେ। ଆସନ୍ତୁ ଜାଣିବା ଓମ୍ସ ଲ କଣ? ଆସନ୍ତୁ ସାଙ୍ଗମାନେ ସର୍ବପ୍ରଥମେ ଜାଣିବା ଓମ୍ସ ଲ କଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଯେଉଁଟା ଆମର ସବୁ ଭାଇବା ଏବଂ ସବୁ କ୍ଷେତ୍ରରେ ପଚରାଯାଏ ଏବଂ ଏଇଟା ଖାଲି ଟେକ୍ନିକାଲ ପିଲାମାନଙ୍କ ପାଇଁ ନୁହେଁ, ବହୁତ ଏଜୁକେସନ୍ ପିଲାମାନଙ୍କ ପାଇଁ ବି ତାଙ୍କୁ ଦରକାର। ଏବେ ଆସନ୍ତୁ ଜାଣିବା ଓମ୍ସ ଲ କେଉଁ କ୍ଷେତ୍ରରେ ବ୍ୟବହାର ହୋଇଥାଏ ଏବଂ ଓମ୍ସ ଲ କେଉଁ ସାର୍କିଟ୍ରେ ଆପ୍ଲିକେବଲ୍ ହେଇପାରିବ ନ ହେଇପାରିବ ସବୁ ଟୋଟାଲ ପୁରା ଗାଉଁଲି ଭାଷାରେ ବୁଝିବା। ଏବେ ଆସନ୍ତୁ ଜାଣିବା ଡେଫିନେସନଟା କଣ? ଓମ୍ସ ଲ ଷ୍ଟେଟ୍ ଦ୍ୟାଟ୍ in an electrical closed circuit the current I is directly proportional to the voltage V and it is inversely proportional to the resistance R at constant temperature. Ohm's law କ'ଣ କହୁଛି? ଏନ୍ ଇଲେକ୍ଟ୍ରିକାଲ କ୍ଲୋଜ୍ ସର୍କିଟ୍ ମାନେ ଡିସି ସର୍କିଟ୍। ଜଣେ ସାଙ୍ଗ ପଚାରିଥିଲେ ଓମ୍ସ ଲ ଏସି ସର୍କିଟ୍ରେ ଆପ୍ଲିକେବଲ୍ ହେଇପାରିବ ନା ନାହିଁ? ଓମ୍ସ ଲ ବୋଥ୍ ଏସି ଏବଂ ଡିସି ସର୍କିଟ୍ରେ ଆପ୍ଲିକେବଲ୍ ହେଇପାରିବ, ମାତ୍ର ଏସି ସର୍କିଟ୍ଟା ଲିନିୟର ହେଇଥିବା ଦରକାର। ଲିନିୟର ସର୍କିଟ୍ ପୁଣି କ'ଣ ସେଇଟା ମୁଁ ଭିଡ଼ିଓ ଶେଷରେ କହିବି। The current I is directly proportional to the voltage V and it is inversely proportional to the resistance R at constant temperature. ଏଥିରେ କରେଣ୍ଟଟା ଡାଇରେକ୍ଟଲି ଭୋଲ୍ଟେଜ ସହିତ ପ୍ରପୋର୍ସନାଲ ହୋଇଥାଏ। ଡାଇରେକ୍ଟଲି ମାନେ କ'ଣ? କରେଣ୍ଟ ବଢ଼ିଲେ ଭୋଲ୍ଟେଜ ବଢ଼ିବ ଏବଂ ରେଜିଷ୍ଟାନ୍ସ କ'ଣ? ଇନଭର୍ସଲି ପ୍ରପୋର୍ସନାଲ ହୋଇଥାଏ। ରେଜିଷ୍ଟାନ୍ସ ବଢ଼ିଲେ କରେଣ୍ଟ ତ କମିଯିବ, ଏଇଟା ଆପଣ ସମସ୍ତେ ଜାଣନ୍ତି। ଏବଂ କ'ଣ ହେଇଥିବା ଦରକାର? କନଷ୍ଟାଣ୍ଟ ଟେମ୍ପରେଚରଟା କନଷ୍ଟାଣ୍ଟ ହେଇଥିବା ଦରକାର। ଏବେ ତାର କଣ୍ଡିସନ କ'ଣ? ଓମ୍ସ ଲରେ ହେଉଛି ଫାର୍ଷ୍ଟ କଣ୍ଡିସନ ହେଉଛି ଫିଜିକାଲି ଏବଂ ଟେମ୍ପରେଚର କନଷ୍ଟାଣ୍ଟ ହେବା ଦରକାର ଏବଂ ସାର୍କିଟ୍ଟି ଲିନିୟର ହେଇଥିବା ଦରକାର ଏବଂ ଭୋଲ୍ଟେଜ କରେଣ୍ଟ ଇଜ୍ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଦ ଭୋଲ୍ଟେଜ। ଏବେ ଲିନିୟର ସାର୍କିଟ୍ କ'ଣ? ଲିନିୟର ସାର୍କିଟ୍ ହେଉଛି ତା କରେଣ୍ଟ ଇଜ୍ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଦ ଭୋଲ୍ଟେଜ ଆଣ୍ଡ ରେଜିଷ୍ଟାନ୍ସ ରିମେନ୍ସ କନଷ୍ଟାଣ୍ଟ। ଯେଉଁ ସାର୍କିଟ୍ରେ କରେଣ୍ଟଟା ଭୋଲ୍ଟେଜ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ହେଉଥିବ ଏବଂ ରେଜିଷ୍ଟାନ୍ସଟା ମାନେ କନଷ୍ଟାଣ୍ଟ ଥିବ। ଏବେ ଆସନ୍ତୁ ଜାଣିବା ଓମ୍ସ ଲରେ ହେଉଛି ତାର ଫର୍ମୁଲା କ'ଣ? ମନେ ରଖିବା ପାଇଁ ଇଜି ସର୍ଟକଟ୍ ଟ୍ରିକ୍ କ'ଣ? ଏଇଟା ହେଉଛି VIR, ଭୋଲ୍ଟେଜ କରେଣ୍ଟ ରେଜିଷ୍ଟାନ୍ସ। ଆପଣଙ୍କୁ ଯଦି କରେଣ୍ଟ କାଢ଼ିବାର ଅଛି ତ ଆପଣଙ୍କୁ I ଇକ୍ୱାଲ୍ ଟୁ VIR, ମାନେ I ଏଠି ଆପଣଙ୍କୁ I କାଢ଼ିବାର ଅଛି ତ I ବନ୍ଦ କରିଦେବେ VIR ଆସିଯିବ। V କାଢ଼ିବାର ଅଛି ତ V ବନ୍ଦ କରିଦେବେ I/R ଆସିଯିବ। I/R ମାନେ I ଇଣ୍ଟୁ R ଏବଂ R ଇକ୍ୱାଲ୍ ଟୁ V/I। ଏବଂ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ। ହ୍ୟାଭ୍ ଏ ନାଇସ୍ ଡେ।